ओम शांति। 6/6/2019 साकार मुरली मधुवन बाप दादा मधुरा संतानगण निरंतर एही कथा मने रहुजे आमर बाबा एकाधार रे पिता शिक्षक सतगुरु अटंती एहाकु स्मृति रे रखिबा ही मन मनाभव हेबा। प्रश्न मायार धूली जेतेबेले आखिरे पड़ी जाउछि सेतेबेले सर्वप्रथमे केऊ भूल हेउछि। उत्तर सर्वप्रथमे माया पाठ पढ़ाकु छाड़ी देबारे ही भूल कराउछि। भगवान पाठ पढ़ाउछन्ति एही कथा भूली जाउछ। बाबांकर संतान होई मध्य बाबांकर पाठ पढ़ाकु छाड़ी देउछन्ति एहा मध्य आश्चर्यर कथा। नचित एही ज्ञान एभळि अटे जहाकि भीतरे भीतरे मन सर्वदा नाचिबा कथा किंतु मायार प्रभाव किछि कम नुहे जे कि पाठ पढ़ाकु ही छड़ाई देउछि। अनुपस्थित हेबा अर्थात पाठ पढ़ाकु छाड़िबा। ओम शांति। आत्मिक पिता आसी आत्मिक संतान मानको बुझाउछन्ति केही केही पुणी बुद्धिमान होई जाउछन्ति। पिला माने तो जानिछन्ति एही बाबा बहुत आश्चर्यजनक अटन्ति। बाबा एही छी छी दुनिया रु आत्मा को घर को नै जिबे एहा को मनरे चिंतन करिबा मध्य मन मनाभव अटे। तेणु चालिबा बुलिबा उठिबा बसिबा समय रे बुद्धिरे एकथा मने रही थाउ कारण आश्चर्यजनक जिनिसर बारंबार चिंतन चली थाए ना। तुमे जानिछ आमे भल भावरे पाठ पढ़ी बाबांको मने पकाई विश्वर मालिक हेउछु। तेबे ए चिंतन सबुबेले बुद्धिरे निश्चित चालिबा दरकार। प्रथमे बाबांको मने पकाइबा दरकार शिक्षक तापरे मिलिथान्ति। पिला माने जानिछन्ति आमर पिता हेउछन्ति बेहदर आत्मिक पिता। सहजरे मने पकाइबा पई बाबा उपाय बताउछन्ति कहुछन्ति केवल मोते मने पकाओ जहा द्वारा अधा कल्पर विकर्म विनाश होइजिबो। पवित्र हेबा पई तुमे जन्म जन्मांतर भक्ति जप तप आदि बहुत करिछ। समस्ते मंदिर को जाउछन्ति भक्ति करुछन्ति भावुछन्ति आमे माने परंपरारु भक्ति करि आसुछु। जदि तांको पचारि पजे शास्त्र केबे सुनिछ तेबे कहिबे परंपरारु। मनुष्य को किछि हेले भी जणा नाही सत्ययुगर त शास्त्र आदि न थाए। तुम्हमानंकु आश्चर्य लागिबा दरकार कारण बाबांक व्यतीत एकथा आउ केही बुझाइ परिबे नाही। ये पिता शिक्षक सद्गुरु मध्य अटन्ति। ये त आमर पिता अटन्ति यांकर केऊ माता पिता अटन्ति। केही कहि परिबे नाही जे शिव बाबा कहार संतान अटन्ति। एकथा बुद्धिरे बारंबार स्मृतिरे रहिबा उचित। ही मन मनाभव शिक्षक आम को पाठ पढ़ाउछन्ति किंतु सीए कहा ठारु पढ़ी नहांती यांकु केही पढ़ाई नहांती। सी त ज्ञानर सागर मनुष्य सृष्टिर बीज रूप से चैतन्य रे आसी सबु सुनाउछन्ति कहुछन्ति पिला माने मु जहांक शरीर रे प्रवेश करिछि तांक द्वारा मु तुमको आदिरो आरंभ करी वर्तमान समय पर्यंत सबु रहस्य बुझाउछि पुणी अंतिम समय पई परे कहिबे। सेतेबेले तुमे मध्ये जानिथिबो जे वर्तमान अंतिम समय आसीगला। पुणी समस्तंकर क्रमानुसारे क्रमातीत अवस्था होइजिबो। तुमे सबु वास्तवरे देखिबो कारण पुरुणा सृष्टिर
ବିନାଶ ତ ନିଶ୍ଚିତ ହେବ। ବାବା ଆମର ପିତା ମଧ୍ୟ ଅଟନ୍ତି ଓ ଶିକ୍ଷକ ମଧ୍ୟ ଅଟନ୍ତି। ଶିକ୍ଷକଙ୍କୁ କେବେ ଭୁଲି ହେବ ନାହିଁ, ଶିକ୍ଷକଙ୍କ ଦ୍ୱାରା ପାଠ ପଢ଼ିଥାନ୍ତି। କେହି କେହି ସନ୍ତାନମାନଙ୍କ ଦ୍ୱାରା ମାୟା ବହୁତ ଅବହେଳା କରାଉଛି, ଏକଦମ ଯେପରି ଆଖିରେ ଧୂଳି ପକାଇ ଦେଉଛି, ପାଠପଢ଼ା ହିଁ ଛଡ଼ାଇ ଦେଉଛି। ଏଠାରେ ଭଗବାନ ପାଠ ପଢ଼ାଉଛନ୍ତି, କିନ୍ତୁ ଏଭଳି ପାଠପଢ଼ାକୁ ମଧ୍ୟ ଛାଡ଼ି ଦେଉଛନ୍ତି। ପାଠପଢ଼ା ହେଉଛି ମୁଖ୍ୟ, ତେବେ ତାହା ମଧ୍ୟ କିଏ ଛାଡ଼ୁଛନ୍ତି? ବାବାଙ୍କ ସନ୍ତାନମାନେ ପିଲାମାନଙ୍କ ମନରେ ତ ଖୁସି ରହିବା ଦରକାର, କାରଣ ବାବା ସବୁ କଥାର ଜ୍ଞାନ ଦେଉଛନ୍ତି ଏବଂ କଳ୍ପ କଳ୍ପ ଦେଉଛନ୍ତି। ବାବା କହୁଛନ୍ତି ଅତି କମରେ, ଏହିଭଳି ଭାବରେ ତ ମୋତେ ମନେ ପକାଅ। କଳ୍ପ କଳ୍ପ ତୁମେମାନେ ହିଁ ଏ ଜ୍ଞାନକୁ ବୁଝୁଛ ଏବଂ ଧାରଣ କରୁଛ। ଏହି ଶିବ ବାବାଙ୍କର ତ କେହି ବାବା ନାହାନ୍ତି, ସିଏ ହିଁ ସମସ୍ତଙ୍କର ବେହଦର ବାବା ଅଟନ୍ତି। ତେଣୁ ସିଏ ଆଶ୍ଚର୍ଯ୍ୟଜନକ ପିତା ହେବେ ନା? ଏହି ପାଠପଢ଼ା ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ, ଯାହାକି ସଙ୍ଗମ ଯୁଗ ବ୍ୟତୀତ ଆଉ କେବେ ପଢ଼ିପାରିବେ ନାହିଁ। କେବଳ ତୁମେମାନେ ବ୍ରାହ୍ମଣମାନେ ହିଁ ପଢ଼ୁଛ। ବାବା କହୁଛନ୍ତି ମିଠା ମିଠା ପିଲାମାନେ, ତୁମର ଲକ୍ଷ୍ୟ ବହୁତ ଉଚ୍ଚ, ବିଶ୍ୱର ମାଲିକ ହେବା ପାଇଁ ଅନ୍ୟ କେହି ଚେଷ୍ଟା ମଧ୍ୟ କରିପାରିବେ ନାହିଁ, କାହାର ବୁଦ୍ଧିରେ ଏସବୁ କଥା ଆସିବ ହିଁ ନାହିଁ। ବର୍ତ୍ତମାନ ମାୟାର ପ୍ରଭାବ କିଛି କମ୍ ନୁହେଁ, ବୈଜ୍ଞାନିକମାନଙ୍କର କେତେ ବୁଦ୍ଧି ଚାଲିଛି। ତୁମେ ହେଉଛ ଶାନ୍ତିର ଶକ୍ତି, ସମସ୍ତେ ମୁକ୍ତି ଚାହୁଁଛନ୍ତି। ତୁମର ଲକ୍ଷ୍ୟ ହେଉଛି ଜୀବନ ମୁକ୍ତି, ଏକଥା ମଧ୍ୟ ବାବା ବୁଝାଉଛନ୍ତି। ଗୁରୁ ସନ୍ନ୍ୟାସୀ ଇତ୍ୟାଦି ନ ତ କେହି ବି ଏଭଳି ଜ୍ଞାନ ଦେଇପାରିବେ ନାହିଁ, ତୁମକୁ ଗୃହସ୍ଥରେ ରହି ପବିତ୍ର ହେବାକୁ ପଡ଼ିବ, ରାଜତ୍ୱ ନେବାକୁ ପଡ଼ିବ। ମନରେ ଆସୁଛି ଏହି ଜ୍ଞାନ ତ ଆଶ୍ଚର୍ଯ୍ୟଜନକ ଅଟେ, ଯାହାଦ୍ୱାରା ଆମେ କ'ଣରୁ କ'ଣ ହୋଇଯାଉଛୁ, ପଥର ବୁଦ୍ଧିରୁ ପାରସ ବୁଦ୍ଧି ହୋଇଯାଉଛି। ତେଣୁ ତୁମର ଖୁସିର ପାରଦ ବଢ଼ୁଛି ଯେ ଆମର ବାବା ହେଉଛନ୍ତି ବେହଦର ବାବା। ଯଦିଓ ସମସ୍ତେ ହେ ଈଶ୍ୱର କହୁଛନ୍ତି, କିନ୍ତୁ ଏକଥା ମଧ୍ୟ ଜାଣିନାହାନ୍ତି ଯେ ସିଏ ପିତା, ଶିକ୍ଷକ ଏବଂ ଗୁରୁ ଅଟନ୍ତି। ପିଲାମାନଙ୍କ ପ୍ରତି ସ୍ନେହ ତ ରହିଛି ନା, ନଚେତ ଏହି ସହଯୋଗୀ ସନ୍ତାନମାନଙ୍କ ବିନା ସ୍ୱର୍ଗର ସ୍ଥାପନା କିପରି କରିବେ? ତେଣୁ ଅଧିକ ସହଯୋଗ କରୁଥିବା ପିଲାମାନଙ୍କୁ ବାବା ନିଶ୍ଚିତ ଅଧିକ ସ୍ନେହ କରିବେ। ତେଣୁ ଅଧିକ ସହଯୋଗ କରୁଥିବା ପିଲାମାନଙ୍କୁ ବାବା ନିଶ୍ଚିତ ଅଧିକ ସ୍ନେହ କରିବେ। ତେଣୁ ରୋଜଗାର କରୁଥିବା ସନ୍ତାନ ଯଦି ଭଲ ସ୍ୱଭାବର ହୋଇଥିବେ, ତେବେ ନିଶ୍ଚିତ ଉଚ୍ଚରୁ ଉଚ୍ଚ ପଦ ପ୍ରାପ୍ତ କରିବେ, ତା ପ୍ରତି ଅଧିକ ସ୍ନେହ ମଧ୍ୟ ଆସିଥାଏ ନା? ବାବା ପିଲାମାନଙ୍କୁ ଦେଖି ଦେଖି ହର୍ଷିତ ହେଉଛନ୍ତି, ଆତ୍ମା ବହୁତ ଖୁସି ହେଉଛି, ମୁଁ କଳ୍ପ କଳ୍ପ ପିଲାମାନଙ୍କୁ ଦେଖି ଖୁସି ହେଉଛି। ପ୍ରତି କଳ୍ପରେ ପିଲାମାନେ ହିଁ ସହଯୋଗ ଦେଉଛନ୍ତି ଏବଂ ସେହିମାନେ ମୋତେ ବହୁତ ସ୍ନେହୀ ଲାଗୁଛନ୍ତି। ତାଙ୍କ ସହିତ ମୋର କଳ୍ପ କଳ୍ପାନ୍ତରର ସ୍ନେହ ଯୋଡ଼ି ହୋଇଯାଉଛି, ବାବା କହୁଛନ୍ତି। ତେଣୁ ଯଦିଓ କେଉଁଠାରେ ବି ବସିଥାଅ, କିନ୍ତୁ ବୁଦ୍ଧିରେ କେବଳ ଦାତା ହିଁ ମନେ ରହିଥାନ୍ତୁ। ଇଏ ଆମର ବେହଦର ବାବା ଅଟନ୍ତି, ଯାହାଙ୍କର କି ପିତା ନାହାନ୍ତି କି ଶିକ୍ଷକ ମଧ୍ୟ ନାହାନ୍ତି, ନିଜେ ହିଁ ସବୁକିଛି ଅଟନ୍ତି, ଯାହାଙ୍କୁ ସମସ୍ତେ ମନେ ପକାଉଛନ୍ତି। ସତ୍ୟଯୁଗରେ ତ ତାଙ୍କୁ କେହି ମନେ ପକାଇବେ ନାହିଁ, କାରଣ ଏକୋଇଶ ଜନ୍ମ ପାଇଁ ସମସ୍ତଙ୍କର ବେଡ଼ା ପାର ହୋଇଯାଉଛି। ତେବେ ତୁମକୁ କେତେ ଖୁସି ରହିବା ଦରକାର! ବାସ୍ ସାରାଦିନ ବାବାଙ୍କ ସେବା କରୁଥାଅ, ଏଭଳି ବାବାଙ୍କର ପରିଚୟ ସମସ୍ତଙ୍କୁ ଦେଉଥାଅ, ବାବାଙ୍କ ଠାରୁ ହିଁ ଏହି ସତ୍ୟଯୁଗୀ ସମ୍ପତ୍ତି ମିଳୁଛି। ବାବା ଆମକୁ ରାଜଯୋଗ ଶିଖାଉଛନ୍ତି,
ଆଉ ପୁଣି ସମସ୍ତଙ୍କୁ ସାଥିରେ ମଧ୍ୟ ନେଇଯାଉଛନ୍ତି। ଏବେ ସାରା ଚକ୍ରର ଜ୍ଞାନ ତୁମ ବୁଦ୍ଧିରେ ଅଛି। ଏଭଳି ଚକ୍ର ତ କେହି ମନୁଷ୍ୟ ରଚନା କରିପାରିବେ ନାହିଁ। ଏହାର ଅର୍ଥ ତ କାହାକୁ ବି ଜଣା ନାହିଁ। ତୁମେ ବି ବୁଝୁଛ, ବାବା ଆମର ବେହଦର ବାବା ମଧ୍ୟ ଅଟନ୍ତି, ବେହଦର ରାଜ୍ୟ ମଧ୍ୟ ଦେଉଛନ୍ତି ଏବଂ ତା ସହିତ ପୁଣି ସାଥିରେ ନେଇଯାଉଛନ୍ତି। ଏହିଭଳି କଥା ମନେ ପକାଇ ପକାଇ ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯିବ। ତେବେ ଭଲ ଭଲ କଥା ସବୁ ରହିଛି, ତୁମକୁ ସେହି ସବୁ କଥାର ସ୍ମରଣ କରିବାର ସ୍ମରଣ ସବୁବେଳେ କରିବା ଦରକାର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ 1 ନମ୍ବର, ଏହି ଆଖି ଦ୍ୱାରା ଯାହା ସବୁ ଦେଖାଯାଉଛି ସେସବୁରୁ ମମତା ତୁଟାଇ ଏକମାତ୍ର ବାବାଙ୍କୁ ହିଁ ଦେଖିବାକୁ ହେବ। ବୃତ୍ତିକୁ ପବିତ୍ର କରିବା ପାଇଁ ଏହି ଛିଛି ଅର୍ଥାତ୍ ବିକାରୀ ସହିତ ଶରୀର ପ୍ରତି ଟିକିଏ ବି ଧ୍ୟାନ ନ ଯାଉ। 2 ନମ୍ବର, ବାବା ଯେଉଁ ସତ୍ୟ ଏବଂ ସତ୍ୟର ଜ୍ଞାନ ଶୁଣୁଛନ୍ତି ତାହାକୁ ଭଲ ଭାବରେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ାଇବା ଦରକାର। ନିଜର ପାଠପଢ଼ାକୁ କେବେ ହେଲେ ବନ୍ଦ କରିବାର ନାହିଁ। ବରଦାନ, ନିଜର ମସ୍ତକ ଉପରେ ସଦାସର୍ବଦା ବାବାଙ୍କର ଆଶୀର୍ବାଦର ହାତ ଅନୁଭବ କରୁଥିବା ମାଷ୍ଟର ବିଘ୍ନ ବିନାଶକ ହୁଅ। ଗଣେଶଙ୍କୁ ବିଘ୍ନ ବିନାଶକ କୁହାଯାଏ। ତେବେ ବିଘ୍ନ ବିନାଶକ ସେହିମାନେ ହୁଅନ୍ତି ଯେଉଁମାନଙ୍କ ଭିତରେ ସଦାସର୍ବଦା ସର୍ବଶକ୍ତି ଭରପୁର ହୋଇ ରହିଥାଏ। ଯଦି ସର୍ବଶକ୍ତିକୁ ଯଥା ସମୟରେ କାର୍ଯ୍ୟରେ ଲଗାଉନଥିବ ତେବେ ବିଘ୍ନ ତିଷ୍ଠି ପାରିବ ନାହିଁ। ମାୟା ଯେତେ ବି ରୂପ ପରିବର୍ତ୍ତନ କରି ଆସୁ, କିନ୍ତୁ ତୁମେ ଜ୍ଞାନବାନ ହୋଇ ମାୟାକୁ ସମ୍ମୁଖୀନ କର, କାରଣ ଜ୍ଞାନଦାତା ଆତ୍ମା କେବେ ହେଲେ ମାୟାଠାରୁ ପରାଜିତ ହୋଇପାରିବ ନାହିଁ। ଯେବେକି ତୁମର ମସ୍ତକ ଉପରେ ବାବାଙ୍କର ଆଶୀର୍ବାଦର ହାତ ରହିଛି, ତେବେ ବିଜୟର ତିଲକ ମଧ୍ୟ ସର୍ବଦା ଲାଗି ରହିଛି, କାରଣ ପରମାତ୍ମାଙ୍କ ହାତ ଏବଂ ସଙ୍ଗ ବିଘ୍ନ ବିନାଶକ କରିଦିଏ। ସ୍ଲୋଗାନ, ନିଜ ଭିତରେ ଦିବ୍ୟ ଗୁଣକୁ ଧାରଣ କରି ଅନ୍ୟମାନଙ୍କୁ ଗୁଣବାନ କରୁଥିବା ଆତ୍ମା ହିଁ ଗୁଣର ମୂର୍ତ୍ତି ଅଟନ୍ତି। ଓମ୍ ଶାନ୍ତି।